नमस्कार, प्रश्नकाल को स्वागत करुच्ची मु शांतिभूषण। आज प्रश्नकाल प्रसंग रही भंगारुजा पछरे शारदा नायक। राष्ट्रपति लोकार्पण कर 24 घंटा नपूर्णु राउरकेला IGS सुपर स्पेशलिटी हॉस्पिटल भितर भंगारुजा होई फोन भांगी एवं सेठी जे सिक्युरिटी गार्ड तांकु धक्का मारिछंती किछि लोक कुहाजाउछि। जहाँ विधानसभा विरोधी नेता अभियोग करछंती जे शारदा नायक जे राउरकेला बीजेडी विधायक तांको इंगित रे सब कांड होई बा तांको लोक माने ए सब करछंती। बड़ कथा होछि प्रतिवाद रो अनेक तरीका अछि, वितर्क आवश्यकता। जदि से दाबी करूथिले जे एठी IGS सुपर स्पेशलिटी हॉस्पिटल उद्घाटन पर रोगी सेवा आरंभ हो पारे तार प्रतिवाद तरीका अलग था, किंतु जाकि जो ढंग से पाटितुंड कले हो हाला कले भंगारुजा कले ग्रहण कर पार ना बीजेपी विधायक मैंने बीजेपी विधायक सहित अन्य धारणा देते सेक्टर 19 थाना जो मैंने काम कर गिरफ्त कर। आज ए प्रसंग में आम आलोचना आम सह जोड़ी हे बीजेपी मुखपात्र धीरेन सेनापति, कांग्रेस नेता बीरेन सेनापति आम सहित जोड़ी होती, अक्षय साहू वरिष्ठ सांबादिक आम सहित भुवनेश्वर जोड़ी होती। समस्त को स्वागत करुच्छे आलोचना को। प्रथम धीरेन बाबू, आपण पाखु आलोचना को आरंभ करने चाहिए। 24 घंटा नपूर्णु IGS सुपर स्पेशलिटी हॉस्पिटल भितर आज जो कांड घटला आपड़ केमी देखुं, ये कहार काम? आपण दल नेता विरोधी दल नेता कौन ये शारदा नायक काम? शारदा नायक प्रकृत में यह सब कांड भिहाई लोक लगे कि ठीक कही प्रदीप नायक आम विरोधी दल नेता जी कही ठीक कही शारदा नायक ही सब कर कारण एटी रघुनाथपल्ली जो अंचल IGS अच्छी से अंचल विधायक है सुब्रत तरे तीन थर एठिकार विधायक से काली उपस्थित थे महामहिम राष्ट्रपति को स्वागत करते NIT प्रोग्राम से उपस्थित थे IGS प्रोग्राम उपस्थित थे निजे स्वयं स्वास्थ्य मंत्री नवकिशोर दास महामहिम राष्ट्रपति सहित थे से भी प्रशंसा कले सुब्रत रही प्रशंसा कले तेणु आम कौन कह शारदा बाबू किसी गोटे व्यक्तिगत समस्या अच्छी राउरकेला स्टील प्लांट सहित से आज नुहे पाखापाखि 15 दिन हम जब घोषणा हला महामहिम राष्ट्रपति राउरकेला आसबे एभली एक सुपर स्पेशलिटी हॉस्पिटल को लोकार्पण हम एवं पश्चिम ओडिशा पाई गोटे वरदान हम स्वास्थ्य क्षेत्र में से विरोध नाना प्रकार चेष्टा करुले विरोध करुले गोटे मेसेज या चाहूल जे महामहिम राष्ट्रपति कार्यालय को ये विषय जाऊ बा मेसेज जाऊ जे लॉ एंड ऑर्डर सिचुएशन समस्या अच्छी हॉस्पिटल किसी हैनी गोटे मिथ्या प्रचार करने चेष्टा करुले कि धन्यवाद महामहिम राष्ट्रपति राउरकेला आसिले राउरकेलावासी स्वागत कले काली राउरकेला सहर गोटे फुलबली सजेई होता एवं बाजा बाजा बजे शह शह हजार हजार लोक सहस्राधिक लोक स्वागत कले कार्यक्रम सफल है हॉस्पिटल आगामी दिन में शारदा नायक कौन असुविधा रहा धीरेन बाबू शारदा नायक असुविधा कौन सही तो कथा पचारे आम सांग से भेट ही पार्ना आप मीडिया अच्छा आपको पचारे तो जोजोग करूँ निश्चित भाव में मुझे कहि शारदा नायक नंबर में लाइव जोजोग करने PCR अनुरोध करी से फोन करेंगे प्रतिक्रिया नवा परवर्त समय कि आपड़ कहतु विरोधी नेता विधानसभा जो एक उठेले निश्चित भाव में किसी आधार थी जो कहीं लोक जा भंगारुजा कले लोक केवल शारदा बाबू किसी समर्थक विजु जनता दल विरोध करुच्छे न करुच्छे के जानी तार जवाब मुख्यमंत्री देवे क्या मुख्यमंत्री पाखे भी जवाब ना से वुमेन एंड चाइल्ड डिपार्टमेंट गोटे मेडिकल 5 तला बिल्डिंग राउरकेला गवर्नमेंट हॉस्पिटल 4 वर्ष तले इनॉग्रेशन करते कोठा सेमती पड़ी मत आश्चर्य लगुच शारदा बाबू एभली एक मॉडर्न हॉस्पिटल जो कार्डियोलॉजी न्यूरोलॉजी और नेफ्रोलॉजी ट्रीटमेंट हम आम पश्चिम ओडिशार समस्या अच्छी विशेषकर राउरकेला बहु लोक एठ प्रत्येक दिन 15-20 जन पेसेंट भुवनेश्वर अन्यान्य सहर को जाउछंती ट्रीटमेंट रास्ता घाट टिके काम चली तेणु एठिकार समस्या अच्छी बहु बंधु आम हरौचु रास्तार शेष समय जवाब पड़ू जदि हाथ पांतर एभली एक सुपर स्पेशलिटी हॉस्पिटल है ता विषय किसी आलोचना नक कौन धीरेन बाबू जहाँ चित्र जना पड़ी से फोन को फोपाड़ी जड़े सुरक्षाकर्मी को ठेलाफेला कर धक्का मार हाथ फोन छड़ाऊँच एतिक सीमित ना आउ किसी भांडालीजिम अच्छी मान आउ किसी भंगारुजा कर भितर नहीं सब ये देखुं मुझे दौड़ी जाइलु से अवस्था आम देख लु धारणा बस थे किसी पेसेंट ना कि निज लोक मैं बसई मैंने पेसेंट आगे ट्रीटमेंट कर से कौन चाहूं कौन तक मन रही से जानते आज्ञा कि मानने बोध मत लगुच भारत इतिहास में नो जो सहर से 300 कोटी टाइम खर्च कर गोटे मॉडर्न हॉस्पिटल या विषय गोटे मिथ्या प्रचार कंटिन्यूस कर मन
ଆମେ ବି ବୁଝିପାରୁନୁ କଣ ପାଇଁ ସେମିତି କରୁଛନ୍ତି। ଜଣା ପଡିବ ଆକୁ ତାଙ୍କର ଭିତରୀ କଥା ଜଣା ପଡିବ କଣ ପାଇଁ ସେଭଳି ବ୍ୟବହାର କରୁଛନ୍ତି। ଭିତରୀ କଥା କିଛି ନିଶ୍ଚିତ ଭାବରେ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଫେରୁଛି। ବୀରେନ ବାବୁ ଆପଣ ଯଦି ଅଛନ୍ତି ଶୁଣିପାରୁଛନ୍ତି, ଆପଣ କୁହନ୍ତୁ ଏ ଭିତରୀ କଥା କ'ଣ? ବିରୋଧୀ ନେତା ଆଜି ବିଧାନସଭାରେ ଅଭିଯୋଗ କରୁଛନ୍ତି ଯେ ଯିଏ ବିଧାୟକ ରାଉରକେଲାର ତାଙ୍କ ଇଙ୍ଗିତରେ ବା ତାଙ୍କ ଲୋକ ଏ ଭଙ୍ଗାରୁଜା କରିଛନ୍ତି ବା ଯାହା କିଛି ଉପଦ୍ରବ ଉତ୍ପାତ କରିଛନ୍ତି ସେମାନେ ହିଁ କରିଛନ୍ତି। ଆପଣଙ୍କୁ ଲାଗୁଛି କ'ଣ ପାଇଁ ଏସବୁ ହେଇଥାଇପାରେ? ନାଗରିକ ସୁରକ୍ଷା ସମିତିର କିଛି କର୍ମକର୍ତ୍ତା ଏବଂ ବନ୍ଧୁମାନେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଯାହାକି କାଲି ଉଦ୍ଘାଟିତ ହେଇଛି ସେଠି ପହଞ୍ଚିଥିଲେ ଏବଂ ସେମାନେଙ୍କ ମଧ୍ୟରୁ କେହି ଟ୍ରିଟମେଣ୍ଟ ହେବା ପାଇଁ ଚାହିଁଥିଲେ କିନ୍ତୁ ସେଠି କୌଣସି ବ୍ୟବସ୍ଥା ନଥିଲା, ସୁବିଧା ନଥିଲା, ଯୋଉଥିପାଇଁ କି କିଛିଟା ଉତ୍ତେଜନା ସେଠି ପ୍ରକାଶ ପାଇଥିଲା ଯାହା ଆମ ପାଖରେ ଖବର ଅଛି। କଥା ହଉଛି ଏଠି ଉଭୟ ଦଳ ବିଜେଡି ଏବଂ ବିଜେପି ଏମାନେ ରାଉରକେଲାବାସୀ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ସାଂଘାତିକ ଭାବେ ପ୍ରତାରିତ କରିଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ତେଣୁ ଏ ଉଭୟ ଦଳ ବର୍ତ୍ତମାନ ରାଜନୀତି କରୁଛନ୍ତି ଏ ପ୍ରସଙ୍ଗକୁ ନେଇ, ଏମାନଙ୍କର ମୁଁ ତ କହିବି ନୈତିକ ଅଧିକାର ନାହିଁ। ଏଠି ବିଜୁ ଜନତା ଦଳ ଲୋକଙ୍କୁ ଠକିଛି, ରାଉରକେଲା ସରକାରୀ ଡାକ୍ତରଖାନାର ଜାଗା ଜମି ଦେଇ ଦିଆଗଲା ହାଇଟେକ୍ ଭଳି ଗୋଟେ ଠକ ସଂସ୍ଥାକୁ, ମାଗଣାରେ ଜାଗା ଜମି ଦିଆଗଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ପାଣ୍ଠି ଦିଆଗଲା, ଆଜି ସେ ହାଇଟେକ୍ ହସ୍ପିଟାଲ ଆଣ୍ଡ ମେଡିକାଲ କଲେଜ ଆଜି ଗୋଟେ ହାଇ କଷ୍ଟ ହସ୍ପିଟାଲରେ ପରିଣତ ହେଇଛି, ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର ରାଉରକେଲା ସରକାରୀ ଡାକ୍ତରଖାନାକୁ 400 ଶଯ୍ୟା ବିଶିଷ୍ଟ କରିବା ପାଇଁ ଘୋଷଣା। ବୀରେନ ବାବୁ ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବି ଯେ ପ୍ରକୃତରେ କିଏ କ'ଣ କହିଥିଲା ଆଉ କିଏ କ'ଣ କଲା ନାହିଁ, କେମିତି ପ୍ରତାରିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହୋଇଛି। କିନ୍ତୁ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଯାହା କିଛି ହେଲା ଆଜି ତାକୁ ଆପଣ ଠିକ୍ ବୋଲି କହିବେ କି? ରାଷ୍ଟ୍ରପତି ଉଦ୍ଘାଟନ ବା ଲୋକାର୍ପଣ କରିବାର 24 ଘଣ୍ଟା ନପୂରୁଣୁ ସେଠି ଯାହା ଯେଭଳି ଢଙ୍ଗରେ ଯେ ପ୍ରତିବାଦ କରିବାର ଯେଉଁ ତରିକା ଅଛି ସେଠି ଭଙ୍ଗାରୁଜା କଲେ, ଠେଲାପେଲା କଲେ, ଫୋନ୍ ଭାଙ୍ଗିଲେ, ଆକୁ ଆପଣ ମାନେ ଠିକ୍ ବୋଲି କହିବେ କି? ଦଳ ସରକାର ଡାକ୍ତରଖାନାକୁ 400 ଶଯ୍ୟା ବିଶିଷ୍ଟ କରିବା ପାଇଁ ଘୋଷଣା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁ ନାହିଁ। ସେଠି କଣ ଚିକିତ୍ସା ମିଳିବ, କିଏ ସେଠି ନିଯୁକ୍ତ ହେଇଛନ୍ତି, କିଏ ତାର ଡାଇରେକ୍ଟର, କିଏ ତାର ଅଛନ୍ତି ବିଶେଷଜ୍ଞ, ସେ ସମ୍ପର୍କରେ କିଛି ସୂଚନା ନାହିଁ। ଏବଂ ତରବରରେ ତାକୁ ଉଦ୍ଘାଟିତ କରାଗଲା, କିଛି ନିହାତି ସ୍ୱାର୍ଥ ଥାଇପାରେ, ରାଜନୈତିକ ସ୍ୱାର୍ଥ ଥାଇପାରେ ତାକୁ ସାଧନ କରିବା ପାଇଁ, ଯାହାକୁ ନେଇକି ରାଉରକେଲାରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ନାଗରିକ ସୁରକ୍ଷା ସମିତି ଯୋଉଥିରେ କି କିଛି ଶ୍ରମିକ ସଂଗଠନ ଏବଂ ରାଜନୈତିକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ଯାଇଛନ୍ତି ଏବଂ ସେଠି ଚିକିତ୍ସିତ ହେବା ପାଇଁ ସେମାନଙ୍କ ଭିତରୁ କେହି ଉଦ୍ୟମ କରିଛନ୍ତି, ନ ମିଳିବାରୁ ଚିକିତ୍ସା ସୁବିଧା ସେଠି ଉତ୍ତେଜନା ପ୍ରକାଶ ପାଇଛି। ସେଠି ବିଶେଷ କିଛି ସେମିତି ଯେଭଳି ଭାବରେ ପ୍ରଚାର କରାଯାଉଛି ଉତ୍ତେଜନା ଭଙ୍ଗାରୁଜା ସେଭଳି କିଛି ହେଇଥିବାର ମୋ ପାଖରେ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି ଆପଣ ସ୍କ୍ରିନରେ ମୋବାଇଲ ସ୍କ୍ରିନରେ ଦେଖନ୍ତୁ ଯୋଉ ଚିତ୍ର, ମୋବାଇଲ ସ୍କ୍ରିନରେ ଆପଣ ଦେଖନ୍ତୁ ଯେ ସେଠି ଠେଲାପେଲା ହେଉଛି, ଜଣେ ସୁରକ୍ଷା କର୍ମୀଙ୍କୁ ଧକ୍କା ମାରୁଛନ୍ତି, ତାଙ୍କ ଫୋନ୍ ଛଡ଼ାଉଛନ୍ତି ଏବଂ ଆଉ ଏକ ଲ୍ୟାଣ୍ଡ ଫୋନ୍ ଥୁଆ ହେଇଛି ତାକୁ ଫିଙ୍ଗୁଛନ୍ତି, ୟାକୁ କ'ଣ ଠିକ୍ ବୋଲି କହିବେ? ଇଏ ହେଉଛି ପ୍ରତିବାଦ ତରିକା? ପ୍ରତିବାଦ ତରିକା ଏଇଟା ନୁହେଁ, ପ୍ରତିବାଦ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ରହିଛି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ପ୍ରତିବାଦର ତରିକା ଯାହା ଅଛି, ବିତର୍କର ଆବଶ୍ୟକତା ଯାହା ସେମାନେ ଦାବି କରୁଛନ୍ତି, ଯଦି ସେମାନେ ପ୍ରକୃତରେ ସେଟା ପୂରଣ ହୋଇନାହିଁ ତାହେଲେ ବିତର୍କ କରାଯିବା ଦରକାର। ଆପଣ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ଯାହା ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଭୟ ବିଜେପି ଏବଂ ବିଜେଡ଼ି ପ୍ରତାରିତ କରିଛନ୍ତି, ବୀରେନ ବାବୁ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଅକ୍ଷୟ ବାବୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଲୋକାର୍ପଣ କରିବାର 24 ଘଣ୍ଟା ପରେ, ଆଜି ଯାହା ହେଲା IGH ସୁପର ସ୍ପେଶାଲିଟି ହସ୍ପିଟାଲ ଭିତରେ, ତାକୁ ଆପଣ କେମିତି ଦେଖୁଛନ୍ତି ଅକ୍ଷୟ ବାବୁ? ଦେଖନ୍ତୁ, ଏଇ ଯେଉଁ ରାଉରକେଲାରେ ଯେଉଁ ଘଟଣା ଘଟିଛି, ଯେଉଁ ଭଳିଆ ଭାବରେ ନାରକୀୟ କାଣ୍ଡ ଘଟାଯାଇଛି, ଏଇ କାଣ୍ଡ ସେଠି ଘଟିଛି ସେ ନେଇକି ଏଇଟା ନିଶ୍ଚିତ ତାକୁ କଣ୍ଡେମ୍ କରାଯିବା ଉଚିତ, ସମସ୍ତେ ସବୁ ଦିଗରୁ ତାକୁ କଣ୍ଡେମ୍ କରା ଉଚିତ। ଏବଂ ଶାରଦା ନାୟକଙ୍କ ନେତୃତ୍ୱରେ ଯେତେବେଳେ ଏଇଟା ହେଇଛି ଏଥିରେ ବିସ୍ମିତ ହେବାର କିଛି ନାହିଁ, କାହିଁକି 2009 ଆପଣଙ୍କର ମନେ ଥିବ ଯେ ଶାରଦା ନାୟକ ଆପଣଙ୍କର ଯେତେବେଳେ ଇଲେକ୍ସନ୍ ହେଉଥିଲା ତଳକୁସୁମା ଯେଉଁଟା ବିଜୟ ମହାପାତ୍ରଙ୍କ ଗାଁ ସେଠି ସେ ବୁଥ୍ କ୍ୟାପଚରିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଠି ଅନେକ ପିଲା ନେଇକରି ଦେଖନ୍ତୁ ସୁଦୂର ରାଉରକେଲାରୁ ସେ ଆସିଥିଲେ ଆପଣଙ୍କର ତଳକୁସୁମା
ଯେଉଁଟା ପାଖାପାଖି 500 କିଲୋମିଟର ଦୂରରେ ଅନେକ ପିଲାଙ୍କୁ ଧରିକି ଆସିଥିଲେ। ତ ସେତେବେଳେ ସେ ପିଲାମାନେ ଖସି ଯାଇଥିଲେ, ଧରା ପଡ଼ିଯାଇଥିଲେ, ଶାରଦା ନାୟକ ଧରା ପଡ଼ିଯାଇଥିଲେ ଏବଂ ଶାରଦା ନାୟକଙ୍କୁ ସେତେବେଳେ ସେ ଅଞ୍ଚଳର ଲୋକମାନେ ସେ ଆମେ ଉପସ୍ଥିତ ଥିଲୁ ଏକ ପ୍ରକାର ସେଠି ତାଙ୍କୁ ଧରିକିରି ତାଙ୍କୁ ବହୁତ ମାଡ଼ ବି ମାରିଥିଲେ ଏବଂ ଲାଷ୍ଟକୁ ତାଙ୍କର ଯେତେବେଳେ ବସିକିରି କିଛି ଲୋକ ତାଙ୍କୁ ପୁରା ଫାଡ଼ିଦେବା ପାଇଁ ବସିଥିଲେ ସେହି ସମୟରେ ବିଜୟ ମହାପାତ୍ର ଯାଇ ତାଙ୍କୁ ରକ୍ଷା କରିଥିଲେ ଏବଂ ଗୋଟେ ଶବ୍ଦ ଶେଷବେଳକୁ କହିଥିଲେ ଶେଷରେ ଶାରଦା ତୁମେ ବି। ତ ସେଠୁ ତାଙ୍କୁ ରକ୍ଷା କରିକିରି ଛାଡ଼ିଥିଲେ ଏବଂ ଆଶା କରାଯାଉଥିଲା ସେହି ଦିନଠାରୁ ଯେ ଶାରଦା ନାୟକଙ୍କର ଚରିତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ସେ ସୁଧୁରିଯିବେ ଏବଂ ତାଙ୍କର ଏବଂ ତାପରେ ତାଙ୍କର ଯେତେବେଳେ ସେତେବେଳେ ନିର୍ବାଚନ ନିର୍ବାଚନରେ ଜିତିଲା ପରେ ଶାରଦାକୁ ଆପଣଙ୍କର ଶାରଦାଙ୍କୁ ସରକାର ତାଙ୍କୁ ତାଗିଦ କରିବେ କ'ଣ, ତାଙ୍କୁ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇଥିଲେ, ମନ୍ତ୍ରୀ ପଦର ତାଙ୍କୁ ପୁରସ୍କାର ମିଳିଥିଲା। ତ ସେହି ଶାରଦା ନାୟକ ପରବର୍ତ୍ତୀ ଘଟଣାକ୍ରମରେ ସେ ହାରିଯାଇଥିଲେ, ପୁଣି ଯେତେବେଳେ ଜିତିଛନ୍ତି ସିଏ ତାଙ୍କର ବିଜେଡ଼ି ରାଜନୀତିରେ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାଉରକେଲା ଭଳି ଗୋଟେ ସ୍ଥାନ ଯେଉଁଠି ଆମେ ଦେଖୁଛେ ଅଧିକାଂଶ ସମୟରେ ଯେତେବେଳେ ଯେଉଁ ପେସେଣ୍ଟସ୍ ମାନେ କ୍ରିଟିକାଲ କେୟାର ପାଇପାରନ୍ତିନି, ଅର୍ଥାତ୍ ଯେତେବେଳେ ଆପଣଙ୍କର କୌଣସି ରୋଗରେ ଜଣେ ବ୍ୟକ୍ତି ପଡ଼ିଥିବ ବା ଦୂରାରୋଗ୍ୟରେ ପଡ଼ିଥିବ କିମ୍ବା ଗୋଟେ ଇମିଡ଼ିଏଟ୍ ମେଡ଼ିକାଲ ଇଣ୍ଟରଭେନ୍ସନ୍ ବା ଟ୍ରିଟମେଣ୍ଟ ଗୋଟେ ଚାହୁଁଥିବ, ଉଚ୍ଚକୋଟୀର ଟ୍ରିଟମେଣ୍ଟ ଦରକାର ବା ଗୋଟେ ଅର୍ଜେନ୍ସି ଥିବ ଗୋଟେ ଟ୍ରିଟମେଣ୍ଟର ତାକୁ ପାଇପାରୁନଥିବ, ତାଙ୍କୁ ଭୁବନେଶ୍ୱର ଅଣାଯାଏ କିମ୍ବା ଅନ୍ୟ ଜାଗାକୁ ନିଆଯାଏ ଏବଂ ବାଟରେ ରୋଗୀର ମୃତ୍ୟୁ ହୋଇଯାଏ। ଆଜି ଯେତେବେଳେ ଗୋଟେ କ୍ରିଟିକାଲ କେୟାର ଫ୍ୟାସିଲିଟି ଆପଣ ପାଉଛନ୍ତି ସେ ଜାଗାରେ, ତାକୁ ହଁ ଯଦି କିଛି ଦୋଷ ଦୁର୍ବଳତା ବି ଅଛି ଦେର୍ ଇଜ୍ ଟାଇମ୍ ଟୁ ଆମେଣ୍ଡ ଇଟ୍, ତାକୁ ସଂଶୋଧନ କରାଯାଇପାରିବ। ଗୋଟେ ଇନଷ୍ଟିଚ୍ୟୁସନ୍ ତ ଜନ୍ମ ନେଲା, ସେ ପୁଣି ଜନ୍ମ ନେଲା ପରେ ସେ ତା'ର କେଉଁଠି ମାନେ ଦୁର୍ବଳତା ରହିଛି, କେଉଁଟା ଲାପ୍ସେସ୍ ରହିଛି, ଦୋଜ୍ ଲାପ୍ସେସ୍ କ୍ୟାନ୍ ବି ଆଡ୍ରେସ୍, ତ ୱି ହାଭ୍ ଟୁ ୱେଟ୍ ଫର୍ ଦ୍ୟାଟ୍, ଆମର ୱି ସୁଡ୍ ହାଭ୍ ପେସେନ୍ସ ଫର୍ ଦ୍ୟାଟ୍। କିନ୍ତୁ ସେତିକି ରହିଲା ନାହିଁ ଏବଂ ଯେଉଁ ଭଳିଆ ଗୋଟେ ଦିଆଯାଇକରି ଗୋଟେ ବାର୍ତ୍ତା ଦିଆଗଲା, ଏ ବାର୍ତ୍ତାକୁ କୌଣସି ପ୍ରକାର ଏଟାକୁ କେହି ସମର୍ଥନ କରିପାରିବେନି, ନିଶ୍ଚିତ କେହି ଗ୍ରହଣ କରୁନାହାନ୍ତି। ଯେଉଁ ବାର୍ତ୍ତା ଦିଆଗଲା ତାକୁ ତାହା ଗ୍ରହଣଯୋଗ୍ୟ ନୁହେଁ, ଯେଉଁ ପ୍ରତିବାଦର ତରିକା ଥିଲା ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ଧୀରେନ ବାବୁ, ଯେଉଁ ଦବଦବା ଜାହିର କରିବା ପାଇଁ ଶାରଦା ବାବୁ ଏକଥା କରିଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ଆପଣଙ୍କ ଦଳର ନେତା ମଧ୍ୟ ବିରୋଧ ନେତା କହୁଛନ୍ତି, ଆପଣ କହୁଛନ୍ତି, ଆପଣ ଆଜି ଏହାକୁ ନେଇକି ଦାବି କରିଥିଲେ ଥାନାରେ, ସେକ୍ଟର 9 ଥାନାରେ ଯାଇକି ଦାବି କରିଥିଲେ ଯେ ତାଙ୍କୁ ଗିରଫ କରାଯାଉ, କାହାକୁ କାହାକୁ ଗିରଫଦାରୀ ଆପଣ ଦାବି କରୁଥିଲେ, ଯେଉଁମାନେ ଯାଇଛନ୍ତି ନା ଯାହା ଇଙ୍ଗିତରେ ସବୁ ହେଇଛି? ନାଇଁ, ସେଥିରେ କମ୍ୟୁନିଷ୍ଟ ନେତା ଆକ୍ଚୁଆଲି ଦୁଇଟି ଦଳ, ବିଜୁ ଜନତା ଦଳର ଗୋଟେ ଗ୍ରୁପ ମାନେ ହେଡେଡ୍ ବାଇ ଶାରଦା ନାୟକ ଏବଂ ବିଷ୍ଣୁ ମହାନ୍ତି କମ୍ୟୁନିଷ୍ଟ ପାର୍ଟିର, ସିପିଆଇ ସମର୍ଥନ କରୁନି, କାରଣ ସିପିଆଇର କାଲି ନେତାମାନେ କାଲି ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ, ଯୋଉ ଅଡିଟୋରିୟମରେ ମହାମହିମ ରାଷ୍ଟ୍ରପତି ଲୋକାର୍ପଣ କରି ତାଙ୍କର ଭାଷଣ ରଖିଲେ, ସେ ନିଜେ କହିଗଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଗୋଟେ ମାଇଲ ଖୁଣ୍ଟ ହବ। ଆପଣଙ୍କୁ ମୁଁ ଆଜି ଘଟଣା ପରେ ମୁଁ ସେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ନେତାମାନେ ଯାଇଥିଲୁ ସେ ଯାହାକୁ, ସେଠି ଦେଖିଲୁ ଏମାନଙ୍କର ଗୋଟେ ଅଦ୍ଭୁତ ବ୍ୟବହାର ଅଛି। ଆପଣ ଆଶ୍ଚର୍ଯ୍ୟ ଶୁଣିଲେ, ଆମେ ଡାଇରେକ୍ଟରଙ୍କୁ ପଚାରିଲୁ କଣ ପ୍ରୋବ୍ଲେମ ହେଲା, ଯେ ନ୍ୟୁରୋ ଜଣେ ପେସେଣ୍ଟକୁ ସେ ନେଇକି ଆସିଛନ୍ତି, ଆମେ ଆପଣ ଆପଣ ତ ଦୂରରେ ଅଛି ଜାଣିନଥିବେ, ଆଇଜିଏଚ୍ ତିଆରି ହେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର ଏମ୍ପ୍ଲୟ ମାନଙ୍କର ଫ୍ରି ଟ୍ରିଟମେଣ୍ଟ ପାଇଁ, ଦିସ୍ ଇଜ୍ ଦ ଫାସିଲିଟି ଟୁ ଦ ଆର୍ଏସ୍ପି ଏମ୍ପ୍ଲୟିଜ୍, ଏବଂ ଆଜି ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି ସେଠି ମଧ୍ୟ ଆର୍ଏସ୍ପି ଏମ୍ପ୍ଲୟ ମାନଙ୍କର ଫ୍ରି ଟ୍ରିଟମେଣ୍ଟ ହବ। ଏବଂ ଆପଣ ଜାଣିଥିବେ 20 ପେସେଣ୍ଟରୁ 10 ପେସେଣ୍ଟ ଆର୍ଏସ୍ପି ର ରେଫର ହେଇକି ଯାଆନ୍ତି ଆପୋଲୋକୁ, ଯୋଉ ଆଦିତ୍ୟ କେୟାରକୁ ବା ସେଠି କଳିଙ୍ଗକୁ, ବିଭିନ୍ନ ହସ୍ପିଟାଲକୁ, ଏଇ କାର୍ଡିଓଲୋଜି ହଉ ବିଭିନ୍ନ ପ୍ରୋବ୍ଲେମ ନେଇକିରି, ଏଇ ଯୋଉ 3 ମୁଁ କହିଲି ଟ୍ରିଟମେଣ୍ଟ ଅଛି 3 ନେଇ ଯାଆନ୍ତି, ଆଉ ବହୁତ ମୃତ୍ୟୁମୁଖରେ ବି ପଡ଼ନ୍ତି ଯିବା ଆସିବା ବା ଟାଇମିଂ ଯୋଉ ଅଛି 12 ପରେ ପହଞ୍ଚିବା। କିନ୍ତୁ ଏଭଳି ଏକ ହସ୍ପିଟାଲ ଅଛି ଯୋଉଠି ଆର୍ଏସ୍ପି ଏମ୍ପ୍ଲୟ ମାନେ ତାର ଫାଇଦା ପାଇବେ, ଏଠି ଗୋଟେ ESI ହସ୍ପିଟାଲ ଅଛି, ESI ର ପାଖାପାଖି ପ୍ଲାଣ୍ଟରେ ବହୁ ଶ୍ରମିକ ଅଛନ୍ତି ଯୋଉମାନେ ESI କାର୍ଡ ହୋଲ୍ଡର, ଆପଣ ବିଭିନ୍ନ ସମୟରେ ESI ରୁ IGHକୁ ରେଫର ହୁଅନ୍ତି, ସେମାନେ ମଧ୍ୟ ଏ ଟ୍ରିଟମେଣ୍ଟର ବେନିଫିଟ ପାଇବେ। ଗରିବ ଯୋଉ ଶ୍ରମିକ ନେତାମାନେ ଯାଇ ସେଠି ପାର୍ଟି କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେଠି ତରବରିଆ ଭାବେ ତାକୁ ଲୋକାର୍ପଣ କରାଯାଇଛି, ରୋଗୀ ସେବା ଉପଲବ୍ଧ ନାହିଁ, ସେଇଥିପାଇଁ ଲୋକଙ୍କ ରୋଷ ବା ସେଇଥିପାଇଁ ଅସନ୍ତୋଷକୁ ଦେଖାଇବା ପାଇଁ ଯାଇଥିଲେ ସେମାନେ, ଏବଂ ସେ ଯାହା କରିଛନ୍ତି ତାହା ମଧ୍ୟ ଠିକ୍ ନୁହଁ ବୋଲି ସେ ଶେଷରେ ଗୋଟେ ଲାଇନ୍ କହିଲେ। କିନ୍ତୁ ଯେ ଯେଉଁ ଅଭିଯୋଗ ସେ କରୁଛନ୍ତି ଯେ ରୋଗୀ ସେବା ପାଇଁକି ଯେଉଁ ପ୍ରଯୁଜ୍ୟ ହେବା କଥା ସ୍ଥାନ ବର୍ତ୍ତମାନ ସୁଦ୍ଧା ରୋଗୀ ସେବା ଉପଲବ୍ଧ ହୋଇପାରୁନାହିଁ। ଆମର IGH ରେ ବି ନ୍ୟୁରୋ ଡକ୍ଟର ଅଛନ୍ତି, ଆଜି ଯେତେବେଳେ ସେ ପେସେଣ୍ଟକୁ ନେଲେ, ପେସେଣ୍ଟ ଯୋଉ ତାଙ୍କର ଯୋଉ ପ୍ରେସ୍କ୍ରାଇବ୍ ଫି ରଖିଛନ୍ତି 500 କି 300 କ'ଣ କାଟିଥିବେ, ତାପରେ ସେ ପେସେଣ୍ଟ ସେ ନ୍ୟୁରୋ ଡକ୍ଟର ସେଠି ଦେଖିଲେ, ଦେଖିଲା ପରେ କହିଲେ ତମର ତ ନ୍ୟୁରୋ ପ୍ରୋବ୍ଲେମ ନାହିଁ, ତମର ଗ୍ୟାସ୍ ପ୍ରୋବ୍ଲେମ ଅଛି, ତମେ IGH ଚାଲିଯାଅ, ମାନେ ପଛପଟେ ଯୋଉ ପୁରୁଣା ହସ୍ପିଟାଲ ଆମ ଅଛି ସେଠିକି ଯାଅ। IGH ମଧ୍ୟ ଗୋଟେ ଏମିତି ହସ୍ପିଟାଲ ଅଛି ଯୋଉଟାକି ପଶ୍ଚିମ ଓଡ଼ିଶାର କ'ଣ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ଯୋଉ ରୋଗୀକୁ ସେମାନେ ନେଇକି ଯାଇଥିଲେ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ହଁ ତାକୁ ତାମାନେ ଇଣ୍ଟେନ୍ସନାଲ ଯାଇଥିଲେ ଭଙ୍ଗାରୁଜା କରିବା ପାଇଁ, ପୁରା ପୁରା ବେଡ୍ କାଇଁ ଭର୍ତ୍ତି ହେଇନି,
ପୁରା ଡକ୍ଟର କାହିଁ ବସି ନାହାନ୍ତି ଇଏ ଗୋଟେ ଦେଖ 16 ଘଣ୍ଟା ଆପଣ କାଲି 4ଟା ବେଳେ ଲୋକାର୍ପଣ ହେଲା ଆପଣ ଆଜି 10 ମାନେ 16 ଘଣ୍ଟା ପରେ ଚାଲିଗଲେ ଆଚ୍ଛା ଗେଟ୍ କୁ ପେସେଣ୍ଟ ତ ଯିବ ଜଣେ ଯିବ ଯଦି ପେସେଣ୍ଟ ଜଣକୁ ଦେହ ଖରାପ ପେସେଣ୍ଟର ଆଟେଣ୍ଡାଣ୍ଟ ଜଣେ ଆଉ ପେସେଣ୍ଟ ଜଣେ 50-60 ଜଣ ଯାଇକିରି ସେ ପେସେଣ୍ଟ କୁ ଧରିକି ତା ଭିତରେ ମୁଁ ମଧ୍ୟ ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି ବିରେନ ବାବୁ ମୁଁ ପଚାରିବା ପାଇଁ ଚାହୁଁଛି ଆପଣ କହୁଥିଲେ ଯେ ପେସେଣ୍ଟ ନେଇକି ଯାଇଥିଲେ ଯଦି ପେସେଣ୍ଟ ନେଇକି ଯାଇଥିଲେ ତାହେଲେ ପେସେଣ୍ଟ ଏଣ୍ଟ୍ରି କରିବା ପୂର୍ବରୁ ସେ ଗେଟ୍ ପାଖରେ ଠେଲାପେଲା କାହିଁ କଲେ ସୁରକ୍ଷା କର୍ମୀଙ୍କୁ ଧକ୍କା କାହିଁ ମାରିଲେ ଯଦି ପେସେଣ୍ଟ ନେଇକି ଯାଇଥିଲେ ଯେଉଁ ଉପାୟରେ ପେସେଣ୍ଟ ନେବା କଥା ଯେଉଁ ପ୍ରକ୍ରିୟାରେ ସେମିତି ତ ଯିବା କଥା ସେ ବିରେନ ବାବୁ ଆପଣ କୁହନ୍ତୁ ଯେଉଁ ଚିତ୍ର ଆମେ ଦେଖୁଛୁ ଚିତ୍ର ତ ମିଛ କହିବ ନାହିଁ ସେଠି ଠେଲାପେଲା ହେଉଛି ଧକ୍କା ମାରୁଛନ୍ତି ଫୋନ୍ ଫିଙ୍ଗୁଛନ୍ତି ତ ପେସେଣ୍ଟକୁ ଯେ ନେଇକି ଯିବ ସେ କ'ଣ ଏମିତି ବ୍ୟବହାର କରିବ ପ୍ରକାର ଆମେ କୌଣସି ପ୍ରକାର ହିଂସା କୌଣସି ପ୍ରକାର ଉତ୍ତେଜନାକୁ କଦାପି ସମର୍ଥନ କରିବା ନାହିଁ କିନ୍ତୁ କଥା ହଉଛି ଯୋଉ କଥା ମୁଁ କହିଲି ଯାହା ମୋ ପାଖରେ ଖବର ଅଛି ଯେ ସେ ପେସେଣ୍ଟକୁ ସେଠି ଟ୍ରିଟମେଣ୍ଟ ମିଳିଲା ନାହିଁ ବୋଲି କିଛିଟା ଉତ୍ତେଜନା ସୃଷ୍ଟି ହେଇଥିଲା କିନ୍ତୁ ଉତ୍ତେଜନା ସୃଷ୍ଟି କରିବା ବା କିଛି ହିଂସାକାଣ୍ଡ କରିବା ତାର ସପକ୍ଷରେ ମୁଁ ଆଦୌ ନୁହେଁ ବିଶେଷ କରି କୌଣସି ହସ୍ପିଟାଲ କ୍ଷେତ୍ରରେ ଏ ପ୍ରକାର କାଣ୍ଡ ହବା ଉଚିତ ନୁହେଁ ଆମେ ତାକୁ ସମସ୍ତେ ବିରୋଧ କରିବା କାରଣ ଏଇଟା ଗୋଟେ ହସ୍ପିଟାଲ କିନ୍ତୁ କଥା ହଉଛି ଦ୍ୱିତୀୟ କଥା ହଉଛି ଯେ ହସ୍ପିଟାଲ ଆଜି ଗୋଟେ ହସ୍ପିଟାଲ ପ୍ରଯୁଜ୍ୟ ନୁହେଁ କାରଣ ସେଠି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଇଛି କୌଣସି ସୁବିଧା ସେଠି ଉପଲବ୍ଧ ଆଜି ହଉନାହିଁ ଏବଂ ସେଠି ମୁଁ ଯୋଉ କଥା ପ୍ରଥମରୁ କହି ରଖିଲି ଯୋଉ ସ୍ପେଶାଲିଷ୍ଟ ଯୋଉ ଯୋଉ ବିଭାଗ ସବୁ ଖୋଲିବା କଥା କୁହାଯାଉଛି ସେ ନେଫ୍ରୋଲୋଜି କୁହନ୍ତୁ କାର୍ଡିଓଲୋଜି କୁହନ୍ତୁ ନ୍ୟୁରୋଲୋଜି କୁହନ୍ତୁ କୌଣସି ଗୋଟିଏ ହେଲେ ବିଭାଗରେ ପ୍ରଫେସର କିମ୍ବା ସ୍ପେଶାଲିଷ୍ଟ ସେଠି ନାହାନ୍ତି ରୋଗୀ ସେବା ଉପଲବ୍ଧ ନୁହେଁ ଗୋଟେ ତରବରରେ କରାଯାଇଛି ତାକୁ ନେଇ ଗତ 7-8 ଦିନ ଧରି ବିଭିନ୍ନ ରାଜନୈତିକ ଦଳ ସେଇ ଉତ୍ତର ଦେବେ ଯୋଉ କଥା ଆପଣ କହୁଛନ୍ତି ଯେ 3ଟି ବିଭାଗ ଯୋଉ ଆଇଜିଏଚ୍ ର ଏକ୍ସଟେନସନ୍ ହେଇଛି କାର୍ଡିଓଲୋଜି ହଉ ନେଫ୍ରୋଲୋଜି ହଉ ନ୍ୟୁରୋଲୋଜି ହଉ ଯୋଉ 3ଟି ବିଭାଗର ଡାକ୍ତର ନାହାନ୍ତି ତାର ଉତ୍ତର ଦେବେ ବିରେନ ବାବୁ ଅଛନ୍ତି ଧୀରେନ ବାବୁ ଅଛନ୍ତି ଧୀରେନ ବାବୁ ଆପଣ କୁହନ୍ତୁ ଯାହା ଅଭିଯୋଗ ବିରେନ ବାବୁ କରୁଛନ୍ତି ଯେ ପ୍ରକୃତରେ ଏସବୁ ସତ ବିରେନ ବାବୁ ରାଉରକେଲାର ବହୁତ ପୁରୁଣା ନେତା କଂଗ୍ରେସର ଲିଡର ସିଏ ମୁଁ ଜାଣିଛି ଆଚ୍ଛା ବିରେନ ବାବୁ ଆମର ଆଇଜିଏଚ୍ ରେ ନ୍ୟୁରୋ ଡକ୍ଟର ଅଛନ୍ତି ନା ବିରେନ ବାବୁ ତାର ଉତ୍ତର ଦିଅନ୍ତୁ ବିରେନ ବାବୁ ବହୁତ ସମୟରେ ପେସେଣ୍ଟ ହେଇଯାଉଛନ୍ତି ଆଇଜିଏଚ୍ ରେ ମଧ୍ୟ 3 ଜଣ ନ୍ୟୁରୋ ଡକ୍ଟର ଅଛନ୍ତି ଭଲ ଡକ୍ଟର ଅଛନ୍ତି ଯୋଉମାନେ କି ଯଦି ବା ଅପରେସନ ନ୍ୟୁରୋର ବହୁତ କ୍ରିଟିକାଲ ହେଲେ ଆମକୁ ଯିବାକୁ ପଡୁଛି ନହେଲେ ନ୍ୟୁରୋର ବହୁତ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି କାର୍ଡିଓଲୋଜିର ବି ଟ୍ରିଟମେଣ୍ଟ ହେଉଛନ୍ତି ଅପରେସନ ହେଇପାରୁନି ଠିକ ଅଛି ହାର୍ଟ ଅପରେସନ ହେଇପାରୁନି କି କଣ ହେଇପାରୁନି ତା ପାଇଁ ଆମ ସେଠି ଏଠି ଆପଣ ବିଶ୍ୱାସ କରିବେନି ଆପଣ ଆଇଜିଏଚ୍ ରେ ମାତ୍ର 3ଟି ଭେଣ୍ଟିଲେଟର ଥିଲା ଆପଣ ଶୁଣିବେ ଖୁସି ହେବେ ଆଇସିୟୁ ର ପ୍ରତ୍ୟେକ ବେଡ୍ରେ ଗୋଟେ ଗୋଟେ ଭେଣ୍ଟିଲେଟର ଲାଗିଛି 60ଟା ଭେଣ୍ଟିଲେଟର ସେଠି ଲାଗିଛି ବିରାଟ MRI ମେସିନ ଆପଣ ଗଲେ ଖୁସି ହେଇଯିବେ ମାନେ ଆପଣଙ୍କୁ ଏତେ ଖୁସି ଲାଗିବ ଯେ ରାଉରକେଲା ସହର 300 କୋଟି ଟଙ୍କା ସ୍ୱୟଂ ପ୍ରାଇମ ମିନିଷ୍ଟର ଘୋଷଣା କରିଥିଲେ 300 କୋଟି ଟଙ୍କାର ଗୋଟେ ମଡର୍ଣ୍ଣ ହସ୍ପିଟାଲ ମୁଁ ବୁଝିପାରୁନି ଯୋଉ କିଛି ମୁଷ୍ଟିମେୟ ନେତା ଯାଇ ଏଭଳି ଅପପ୍ରଚାର ଏ ହସ୍ପିଟାଲ ନାଁରେ କରୁଛି କଣ ଚାହୁଁଛନ୍ତି କଣ ଚାହୁଁଥିଲେ ହସ୍ପିଟାଲ ଏଠି ନ ହଉ କଣ ଚାହୁଁଥିଲେ ନା ଏଠି ଏତେ ବଡ ହସ୍ପିଟାଲ ପ୍ରାଇମ ମିନିଷ୍ଟର ନିଜେ ଆକୁ ମନିଟରିଂ କରୁଛନ୍ତି ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁ ମନିଟରିଂ କରୁଛନ୍ତି ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏଭଳି ଏକ ହସ୍ପିଟାଲ ତିଆରି ହେଲା ଖୁସି ହବା କଥା ୱେଲକମ୍ କରିବା କଥା ଯୋଉ ନେତାମାନେ ସେଠି ଭଙ୍ଗାରୁଜା କରୁଛନ୍ତି ନେତାମାନେ ମିଠା ବାଣ୍ଟିବା କଥା ଯେ ଯୋଉ କମ୍ୟୁନିଷ୍ଟ ନେତା ଧକ୍କା ମାରୁଛନ୍ତି ବିଷ୍ଣୁ ମହାନ୍ତି ସିକ୍ୟୁରିଟି କି ବିଷ୍ଣୁ ମହାନ୍ତି ବୋଲି ଜଣେ ନ୍ୟାସନାଲ ଲେବୁଲର କମ୍ୟୁନିଷ୍ଟ ଲିଡର ସେ ଯାଇ ତାକୁ ଧକ୍କା ମାରିବେ ଲଜ୍ଜା ଲାଗିବା କଥା ଶାରଦା ବାବୁ ଲୁଚିକି ଲୋକ ପଠାଉଛନ୍ତି ଆଉ ବିଭିନ୍ନ ସମୟରେ ଅପପ୍ରଚାର କରୁଛନ୍ତି ଯଦି ଏ ହସ୍ପିଟାଲକୁ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି ବିଜୁ ଜନତା ଦଳ ତା କଣ ପାଇଁ ଖାଲି ହେଲ୍ଥ ମିନିଷ୍ଟର ଆସି ବସିଲେ ସାଇଡ୍ରେ କଣ ପାଇଁ ଇଏ ହଉଛି ଗୋଟେ କଥା ଇଏ ଗଲେ ଆଚ୍ଛା ଧୀରେ ନବୁ ଇଏ ହଉଛି ଗୋଟେ କଥା ଯେ ଏମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଜାଣିଶୁଣି ଏ କଥା କରିଛନ୍ତି ଦ୍ୱିତୀୟ କଥା ହଉଛି ଯାହା ଆପଣଙ୍କ ଦଳର 3 ବିଧାୟକ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି 2 ଦିନ ତଳେ ଲେଖିଥିଲେ ଯେଉଁ ଯେ ସରକାରୀ ହସ୍ପିଟାଲରେ ରାଉରକେଲାର 120 ବେଡ୍ରୁ 400 ବେଡ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ସୁଦ୍ଧା ସେ ହେଲାଣି ଯାହା ସେଠି ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯାହା କହିଥିଲେ ସେ ସବୁ କରିଛନ୍ତି ହାଇଟେକ୍ ହସ୍ପିଟାଲରେ ଲୋକେ ସୁବିଧାରେ ପାଉଛନ୍ତି ଚିକିତ୍ସା ସୁବିଧା ପାଉଛନ୍ତି ହାଇଟେକ୍ ମେଡିକାଲ 100 କୋଟିର ଜମି ସେଟା ବିରେନ ବାବୁ ଜାଣିଛନ୍ତି ଫ୍ରିରେ ଦେଇ ଦିଆଗଲା WDC ର 10 କୋଟି ଟଙ୍କା ଏମିତି ତାଙ୍କୁ ଦାନ କରି ଦିଆଗଲା କିଏ ସିନା କିଏ ଦେଇକି ନିଏ ତାକୁ ଦେଇକି ଜମି ଦେଇଛନ୍ତି ତାକୁ ଦେଇକି ମେଡିକାଲ କଲେଜ କରେଇଲେ ଆଉ ତାର ସ୍ଥିତି କଣ ଅଛି ବିରେନ ବାବୁ ବି କହିବେ ମୁଁ କହିବି ଆଉ ଆଉ ଅନ୍ୟମାନେ ଯୋଉ ରାଉରକେଲାବାସୀ ଜାଣିଛନ୍ତି ଆପଣ NTPC ମଧ୍ୟ 300 କୋଟି ଟଙ୍କାର ଗୋଟେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ସୁନ୍ଦରଗଡ଼ ଟାଉନରେ ଏଇଟା ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ 2013ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ NTPC ର ଗୋଟେ MOU ସାଇନ୍ ହେଲା ଯେ ହସ୍ପିଟାଲ ତିଆରି ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନେଇ ମେଡିକାଲ କଲେଜ କରିବ ଏବେ ଚିଫ୍ ମିନିଷ୍ଟର ଲେଖିଦେଉଛନ୍ତି ସେଇଟାକୁ ଏମ୍ସ ନେଇଯାଉ
ଏଠି ଶାରଦା ବାବୁ କହୁଛନ୍ତି ରାଉରକେଲାଟାକୁ ଏମ୍ସ ନେଇଯାଉ, ଇଏ କଣ ପଦେ କହିଦେଲେ ଏମ୍ସ ନେଇଯିବ? ଏମ୍ସ ଗୋଟେ ସେପାରେଟ ଅର୍ଗାନ ସଂସ୍ଥା, ସେଟା ହେଲ୍ଥ ଡିପାର୍ଟମେଣ୍ଟର ଅଣ୍ଡରରେ ଆସୁଛି, ଏଇଟା ଆଇଜେ ଜମି ଉପରେ ଇସ୍ପାତ ମନ୍ତ୍ରାଳୟର ମୋଟାମୋଟି ଭାବରେ ଆ ଭିତରେ ଏ ଯୋଉ ବିରୋଧ ପଛରେ କୋଉଠି ନା କୋଉଠି ନିଜର ଦବଦବା ଆଉ ରାଜନୈତିକ ସ୍ୱାର୍ଥ ରହିଛି, ଅପପ୍ରଚାର, ଲୋକଙ୍କୁ ଇମୋସନାଲି ବ୍ଲାକମେଲିଂ କରିକି ଦେଖ ଆମେ ମାଗଣା କରିବାକୁ ଚାହୁଁଛୁ। ଆମେ ତ କହୁଛୁ ଆୟୁଷ୍ମାନ ଯୋଜନା ଲାଗୁ ହେବ, ଅପପ୍ରଚାର ଅପପ୍ରଚାର ରହିଛି ଯୋଉ କଥା ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ କରାଯାଉ ନାହିଁ। ଅକ୍ଷୟ ବାବୁ, ଶେଷରେ ଆପଣଙ୍କ ପ୍ରତିକ୍ରିୟା, ଗୋଟେ ପଟେ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ଏବଂ ଅନ୍ୟ ପଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଉଠି ଯୋଉଠି ଡାକ୍ତର ନାହାନ୍ତି ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ବିଭିନ୍ନ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆବଶ୍ୟକ ଡାକ୍ତର ଓଡ଼ିଶାରେ ନାହାନ୍ତି, ସରକାର ମଧ୍ୟ ବିଧାନସଭାରେ ତଥ୍ୟ ଦେଇଛନ୍ତି। ଅନ୍ୟପଟରେ ଯେତେବେଳେ ହେଉଛି ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତାକୁ ବିରୋଧ କରିବା ପାଇଁ ନିଜର ସ୍ୱାର୍ଥ ମାନେ ସ୍ୱାର୍ଥ ସାଧନା କରିବା ପାଇଁ ଏଇ ଯେଉଁ ପ୍ରକ୍ରିୟା, ତାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ, ଆମେ ଏଇ ଏଇ ପ୍ରସଙ୍ଗ ଉପରେ ମୁଁ ଟିକେ ଅଧିକ କହିବି, ଖାଲି 2 ମିନିଟ୍ରେ ସାରୁଛି। ଏଇ ଯେଉଁ ପ୍ରସଙ୍ଗ ଦେଖନ୍ତୁ, ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଆପଣ ଆମର ଲାପ୍ସେସ୍ ରହିଛି ତାକୁ ଆଡ୍ରେସ୍ କରିବା ପାଇଁ। ଗୋଟିଏ କଥା ଆପଣ କହି ରଖିବି ଯେ ଆମର ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ହସ୍ପିଟାଲ ଆସୁଛି, ସିଏ ରାଜ୍ୟ ସରକାରଙ୍କ ଦ୍ୱାରା ଆସୁ, କୌଣସି ଆପଣଙ୍କର କର୍ପୋରେଟ୍ ହାଉସ୍ ଦ୍ୱାରା ଆସୁ, କିମ୍ବା ଆପଣଙ୍କର ସେଣ୍ଟ୍ରାଲ PSU ଦ୍ୱାରା ଆସୁ, ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ନିକଟରେ ଆମେ ଜାଣିଛେ ଯେ ଆମ ରାଜ୍ୟ ସରକାର ବାଙ୍ଗାଲୋରରେ ଯେ ସାଇ ନୀଳ ଯେଉଁ ଥିଲା, ସେଠୁ ଜଣେ ସବୁ ଇଣ୍ଡିଆର ଯେ ବେଷ୍ଟ କାର୍ଡିଓଲୋଜିଷ୍ଟଙ୍କୁ ଆଣିଛନ୍ତି, ତାଙ୍କୁ ଆମର କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ରଖାଯାଇଛି, ମାନେ ମିଷ୍ଟର PK ଦାସ ବୋଧେ ତାଙ୍କ ନାଁ। ତ ସେଠି ଆମର କ୍ୟାପିଟାଲ ହସ୍ପିଟାଲ ସିଏ ଯେଉଁ ଲେବୁଲରେ ଟ୍ରିଟମେଣ୍ଟ ଦିଅନ୍ତି, ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତାକୁ ଦେବା ପାଇଁ ତାଙ୍କୁ ସେଇ ଫ୍ୟାସିଲିଟି ଯୋଗାଇ ଦିଆଯାଇପାରୁନି, ଯାହାଫଳରେ ଯେତେବେଳେ ଉପରବେଳା ହେଉଛି ସକାଳବେଳା ସେ କ୍ୟାପିଟାଲ ହସ୍ପିଟାଲରେ ଦେଖୁଛନ୍ତି, ଯେତେବେଳେ ଉପରବେଳା ହେଉଛି କ୍ୟାପିଟାଲ ହସ୍ପିଟାଲର କାର୍ଡିଓଲୋଜି ଡିପାର୍ଟମେଣ୍ଟର ପ୍ରାୟତଃ ସମସ୍ତ ଷ୍ଟାଫ୍ ଏବଂ ଡକ୍ଟର ନିଜେ ଯାଉଛନ୍ତି ହାଇଟେକ୍ ହସ୍ପିଟାଲକୁ, ସେଇଠି ଯାଇ ଦେଖୁଛନ୍ତି। ତ ସେଠି ଆମ ରାଜ୍ୟ ସରକାର ଆଉ ଗୋଟେ ହସ୍ପିଟାଲର ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ଅଛି, ତା'ର ଇନଫ୍ରାଷ୍ଟ୍ରକ୍ଚରକୁ ୟୁଟିଲାଇଜ୍ କରୁଛନ୍ତି, ଏଇଟା ଗୋଟେ ଭଲ କଥା। ଏବଂ ଆମେ ବି ଅତୀତରେ ଜାଣିଛେ ଯେତେବେଳେ ଏମ୍ସ ହସ୍ପିଟାଲ ତିଆରି ହେଲା, ସବୁ ଡିପାର୍ଟମେଣ୍ଟର ଡକ୍ଟର ନଥିଲେ, ଆମ ଡକ୍ଟର ଯାଇକି ସେଠି ଟ୍ରିଟମେଣ୍ଟ କରୁଥିଲେ। ତ ଗୋଟେ ଛୁଆ ଜନ୍ମ ନିଏ ବା ଗୋଟେ ଘର ତିଆରି ହୁଏ, ପ୍ରଥମରୁ ସବୁ କିଛି ନଥାଏ, ଧୀରେ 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 ଯାହା ଅଭାବ ଅସୁବିଧା ଥାଏ ତାକୁ ପୂରଣ କରାଯାଏ। ସମୟ ସରି ଆସୁଛି, ତାଙ୍କରି ଦଳର କିନ୍ତୁ ତାଙ୍କର ଦଳର ଯେଉଁମାନେ ରହିଛନ୍ତି, ଯଦି ରାଜ୍ୟ ସରକାରଙ୍କ ମିଶନକୁ ସେମାନେ ଡିଫିଟ୍ କରିବେ, ପରାହତ କରିବେ, ତ ସେମାନଙ୍କୁ ଦାୟୀ କିଏ? ଏତିକି ମୋର କହିବାର ଥିଲା। ନିଶ୍ଚିତ ନିଶ୍ଚିତ ଭାବରେ ସମୟ ସରି ଆସୁଛି, କିନ୍ତୁ ଗୋଟେ କଥା କୁହାଯାଇପାରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ରାଷ୍ଟ୍ରପତି ଆକୁ ଲୋକାର୍ପଣ କରିବାର 24 ଘଣ୍ଟା ନପୂର୍ଣ୍ଣୁ ଯେଉଁ ବ୍ୟବହାର ରାଉରକେଲାର BJD ବିଧାୟକଙ୍କ ଦ୍ୱାରା କରାଗଲା ସେଠି ଅଭିଯୋଗ ହେଉଛି, ଯଦି ତାହା ସତ ଥାଏ ସାଂଘାତିକ, ନିଶ୍ଚିତ ଭାବରେ ଯିଏ ଯେଉଁ ବିଧାୟକଙ୍କର କର୍ତ୍ତବ୍ୟ ରହିଛି ଯେ ସେଠି କେମିତି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ନକରି ଗୋଟିଏ ଦିନ ପୂର୍ବରୁ ସେ ବିରୋଧ କରିବା, ମାନବ ଶୃଙ୍ଖଳ କରି ବିରୋଧ କରିବା, ଯେତେବେଳେ ଦେଖିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏବଂ ସ୍ଥାନୀୟ ବିଧାୟକ ଯେତେବେଳେ ସମର୍ଥନ କରୁଛନ୍ତି, ସେତେବେଳେ ଲୋକ ପଠାଇ ସେଠି ଭଙ୍ଗାରୁଜା କରିବା, ନିଶ୍ଚିତ ଭାବରେ ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।